Share, like, subscribe the channel ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୋର ସବୁ ଭାଇ ଭଉଣୀମାନଙ୍କୁ କହିଦେଉଛି, ଯଦି କାହାର ବି ଘର ତିଆରି ହେଉଛି, ଯଦି ସେଠି ଯଦି ଆପଣଙ୍କୁ ଏମିତି ଗୋଡ଼ି ଦେଉଛନ୍ତି, ତ ତେଣୁକରି ପ୍ଲିଜ୍ ଆପଣ ସେ ଗୋଡ଼ିରେ ଘର କାମ କରିବେନି। ସେ ଗୋଡ଼ି ଭଲ ନୁହଁ। ଅଧିକ କଳା ଗୋଡ଼ି ରହିବ, ତାର କିଛି ମାନେ ନାହିଁ। ବଟ୍ ବୋଲି ନୁହଁ ଯେ ତା ବୋଲିକା ଆମେ ମାର୍ବଲରେ ଘର କରିବା। ତ ତେଣୁକରିକା ଯଦି ଏମିତି ଗୋଡ଼ି ଯଦି ଆପଣଙ୍କୁ ସପ୍ଲାୟର ଦେଉଛି, ତ ଆପଣ ପ୍ଲିଜ୍ ମନା କରିବେ, ରିକ୍ୱେଷ୍ଟ କରିବେ, କହିବେ, ଭାଇ ଦେଖ, ଘର କରୁଛି, ମିସ୍ତ୍ରୀ ଭଡ଼ା, ତା ସାଙ୍ଗରେ ପୁଣି ସିମେଣ୍ଟ, ବାଲି ଆଉ ଗୋଟେ ଗୋଡ଼ି ପାଇଁକି ଅଯଥାରେ ତୁମ ଘର କାମ ନଷ୍ଟ ହେଇଯିବ। ଘର ଆମେ ତୋଳୁଛେ, ଝାଳ ବୁହା ଧନ, ବର୍ଷ ବର୍ଷର ଝାଳ ବୁହା ଧନକୁ ସଞ୍ଚୟ କରି ଘର ଖଣ୍ଡେ ତୋଳା ହେଉଛି। ତ ପ୍ଲିଜ୍ କାହାର ଘର କାମ ସାଙ୍ଗରେ ଏମିତି ନିମ୍ନମାନର ମାଲ ଦେଇ ନ ଖେଳିବା ପାଇଁ ଅନୁରୋଧ। ଭଲ ବୋଲି ଯଦିଓ କହିବିନି, ଏ ଗୋଡ଼ି ବି ଚଳିବ। ହଁ, ଟିକେ ଗୁଣ୍ଡ ଏପଟେ ଦେଖାଯାଉଛି, ଫିର୍ ବି ଚଳିବ। ଦୁଇଟାର ଫରକ ଆପଣ ଆରାମସେ ଦେଖିପାରୁଥିବେ, ବୁଝିପାରୁଥିବେ। ଆପଣମାନେ ତ ଦର୍ଶକ, ଆପଣମାନେ ତ ଜ୍ଞାନୀ, ଆପଣମାନଙ୍କୁ ମୁଁ କ'ଣ କହିବି? ଦୁଇଟା ଯାକର ଫରକ ଆପଣମାନଙ୍କ ଆଖିରେ।